ବାବା ଏଇଟା କାଲି ଆଣିଥିଲେ ମାର୍କେଟରୁ, ତ ଏ ଜିନିଷ ନାଁ କ'ଣ କିଏ କହିବ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଏ ଜିନିଷ ନାଁଟା କ'ଣ ଦେଖିବା ଯାଇଥିଲେ, ମାନେ କେମିତି କ'ଣ, ମାନେ କେମିତି କ'ଣ, ତ ଛାତି ଭିତରେ କ'ଣ ଚାଲିଥିଲା, କ'ଣ ମନ ଭିତରେ କ'ଣ ଚାଲିଥିଲା, ଛାତି କାଲି ଧକ୍ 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 ଧକୁଥିବ ନା, ଡର ଲାଗିଥିବ କାଳେ କ'ଣ ପଚାରିବେ କିରେ। ହଁ ହଁ, ତୁ କ'ଣ କହିଲୁ, ତତେ କ'ଣ ପଚାରିଲେ ଭାତରେ ଲୁଣ ପଡ଼େ ନା ନାହିଁ, ତୁ କହିଲୁ ବାବୁ ଆସେ ମୋତେ କହିଥିଲେ ସେ। ତାପରେ ଯେମିତି ଜାଣିଲେ ବନ୍ଧୁ ଘର ଇଏ ବୋଲି ଡେଲି ଦେଖିଲେ ସବୁବେଳେ ଆଉ। ମାନେ ତତେ କେମିତି ଲାଗିଲା, ଯାହା ହଉ ମାନେ ଭିଡିଓ ଫିଡିଓ ହଉଛି, ଖୁସି ଲାଗିଲା କି ଖରାପ ଲାଗିଲା? ତାକୁ ଭଲ ଲାଗିଥିବ କହିଲି ଆରେ ଦିଦି ଆସ, ତମ ନ୍ୟୁ ଭାବି, ଆମେ ତ ପୁରୁଣା ଭାବି, ତମ ନ୍ୟୁ ଭାବି କେମିତି ଲାଗୁଛି ତୁମକୁ? ଓଲ୍ଡ ଇଜ୍ ଗୋଲ୍ଡ, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ, ଆମେ କେମିତି ଅଛନ୍ତି, ସମସ୍ତେ ଭଲ ଥିବେ? ସାଙ୍ଗମାନେ ଜଣେ କମେଣ୍ଟ ଦେଇଥିଲେ କି ଅନୁପମା, ତାଙ୍କର ଆଜି ବାର୍ଥଡେ, ଆଉ ତାଙ୍କ ସ୍ୱାମୀଙ୍କ ନାଁ ଅରୁଣ, ତାଙ୍କର ପାଞ୍ଚରେ, ଜୁନ୍ ପାଞ୍ଚରେ ଆନିଭର୍ସରୀ, ହଁ ସେ ତ ଆନିଭର୍ସରୀ ଜୁନ୍ ପାଞ୍ଚରେ, ଆଜି ବର୍ଥଡେ, ଆଜି ବାର୍ଥଡେ, ଆଉ ହାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ ବେଟା, ଆଡ଼ଭାନ୍ସରେ ଆନିଭର୍ସରୀ ପାଇଁ କହିଦେଉଛୁ, ହାପି ଆନିଭର୍ସରୀ କହିବୁ ବି, ସେଦିନ କହିବୁ ବି, ଯଦି ବାଇ ଚାନ୍ସ ଭୁଲିଗଲୁ ବି, ଭୁଲିବୁନି ତ, ଆଡ଼ଭାନ୍ସରେ କହିଦେଉଛୁ, ଆଡ଼ଭାନ୍ସରେ ହାପି ଆନିଭର୍ସରୀ। ଆଉ କ'ଣ କହିବା, ସବୁବେଳେ ଖୁସିରେ ରୁହ, ଆଉ ସବୁବେଳେ ସ୍ମାଇଲ୍ଟା ସବୁବେଳେ ରଖିଥାନ୍ତି, ନାଁ ଟିକେ ଭଲ ଲାଗୁଛି, ଅନୁପମାଙ୍କୁ ଅରୁଣ, ପୁରା ନାଁଟା ପୁରା ରାଜଝୋଟ ଭଳିଆ ଲାଗୁଛି। ଆମ ମାଆ ବସିଛନ୍ତି ବାହାରେ, ଆଉ ମମି ପିଆଜ ରଖିସାରିଲେଣି ସକାଳୁ ସକାଳୁ, କେତେ 3 କିଲୋକୁ 100 ନା କ'ଣ, 3 କିଲୋ କେତେ, 6 କିଲୋକୁ 100, 6 କିଲୋକୁ 6 କିଲୋକୁ 100 ବଢ଼ିଆ ପିଆଜ ହେଇଛି। ହଉ ମମି ବି କ'ଣ ରଖିଲାଣି ଦେଖନ୍ତୁ, କେତେ ଗୋଟା ଆଣିଛନ୍ତି, କ'ଣ ରଖିଛ, ନଳି ବି ଆଣିଛନ୍ତି, ଆଉ କ'ଣ ସାର, ଓ ଚାଉମିନ ଫାଉମିନ ସବୁ ଆଣିଛନ୍ତି ନା, ମା ଆମର ବସିଛନ୍ତି, କାଲି ବର୍ଷା ହଉଥିଲା, ଆମେମାନେ ଦେଖନ୍ତୁ ଆଜି କେତେ ଜୋର ଖରା ହେଉଛି, ତ ଚାଲ ସାଙ୍ଗମାନେ ସବୁ କ'ଣ ଚାଲିଛି ଦେଖିବା, ଏଠି କ'ଣ ଚାଲିଛି, ପାଠ ପଢା ଚାଲିଛି ନା ଗପ ଚାଲିଛି, ପାଠ ପଢା ଚାଲିଛି, ହଁ ରେ ଆମ ଗୁଲୁ ଇଏ ତ ପାଠ ପଢୁନାହାନ୍ତି, କ'ଣ କରୁଛନ୍ତି, ଆଉ ସିଏ ତ ପାଣି ଢୋକେ ଢୋକେ ପିଉଛନ୍ତି, ଖାଉଛନ୍ତି କ'ଣ କେଜାଣି ମୁଁ ଜାଣିପାରୁନି, ଇଏ ଛିଡ଼ା ହେଇଛନ୍ତି ଆଉ, ଆପୁଲ ତୁ, ଅଙ୍ଗୁର ତୁ, କମଳା ତୁ, ଜଲ୍ଦି ଫେରିଆ, ଅପେକ୍ଷା କରିଛି ତୋ ବୋଉ, ନାଇଁ ତୋ ବୋଉ ନୁହଁ, ତୋ ମମି। ବାବା ଏଇଟା କାଲି ଆଣିଥିଲେ ମାର୍କେଟରୁ, ତ ଏ ଜିନିଷ ନାଁ କ'ଣ କିଏ କହିବ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ, ଏ ଜିନିଷ ନାଁଟା କ'ଣ। ଆମ ଲିଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆଲୋ ହେ ମୋ ଭଣଜା ଏଠି କ'ଣ ବସିକି କ'ଣ କରୁଛ, ଖାଇନ ସେତେବେଳେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି, ପିଆର ତମର ଆଜି ଫୋନ୍ କରୁଛନ୍ତି ନା ନାହିଁ, କେତେବେଳେ, ତାଙ୍କର ଦିନ ରାତି 24 ଘଣ୍ଟା ସାଙ୍ଗମାନେ ହେଲା, ରାତିରେ ଇଏ ଶୋଉ ନାହିଁ, ଦେଖନ୍ତୁ ଆଲୋ ଇଏ କ'ଣ ଆମ୍ବ ପେନ୍ଥା କିଏ ଲଗେଇଛି, ବଡ଼ ଦେଖାଯାଉଛି, ଏଡ଼ିକି ଟିକେ ଆମ୍ବ ହେଉଛି, ତାକୁ ହେଲାଣି ଆମ୍ବରେ, ଇଏ ରୋଷେଇ ସରିଲାଣି ସାଙ୍ଗମାନେ, ଦେଖନ୍ତୁ ମୋର କିଛି କ'ଣ ହେବାକୁ ନାହିଁ, ଯିବୁ ରଜ ମହୋତ୍ସବକୁ, ହେ ରହିବୁ ନା, ରହିବୁ ସାଙ୍ଗମାନେ ରହିବେ, ଆଉ ଟିକେ ସମସ୍ତେ ଯେଉଁମାନେ ଫ୍ୟାନ୍ ଗୁଡ଼ା ସବୁ ଆ ପାଖକୁ ପଳେଇ ଆସିବେ, ସେ ଅଲରେଡ଼ି ଆମ ଘରର ବୋହୁ ହେଇଗଲାଣି, ଦେଖିବା ଯାଇଥିଲେ, ମାନେ କେମିତି କ'ଣ, ମାନେ କେମିତି କ'ଣ, ତୋ ଛାତି ଭିତରେ କ'ଣ ଚାଲିଥିଲା, କ'ଣ ମନ ଭିତରେ କ'ଣ ଚାଲିଥିଲା, ଛାତି କାଲି ଧକ୍ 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 ଧକୁଥିବ ନା, ଡର ଲାଗିଥିବ କାଳେ କ'ଣ ପଚାରିବେ କିରେ,
ମାନେ ତଥାପି କ'ଣ କ'ଣ ଭାବୁଥିଲୁ? ଦିଦି ଆସିଲ, କମ୍ କମ୍। ଆମ ଦିଦି ଦେଖନ୍ତୁ, ସେ ତ ମୋ ଭଣଜା ପଛରେ ପଡ଼ିକି ଏ ମୁହଁ ଦେଖୁନାହାନ୍ତି, କଙ୍କାଳ ଦେଖା ନାହିଁ। ହଁ ହଁ କ'ଣ କହ? ହଁ ବା ସରିଲାନି ସବୁ, ସେ ଫାଷ୍ଟ ଅଛି। କ'ଣ ମାନେ କେମିତି କ'ଣ ମାନେ ଛାତି ଖାଲି ଧକ୍ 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 ହଉଥିବ ନା କ'ଣ? ମାନେ ଗୋଟେ ଗୋଟେ ମୋ ମନ ଭିତରେ ଗୋଟେ କ'ଣ ଚାଲିଥିବ ତ ତୋର? କ'ଣ ପଚାରିବେ କିରେ? କ'ଣ ପଚାରିବେ କିରେ? ତଥାପି ସେଦିନ ବେଶୀ ଡର ଲାଗୁଥିଲା। ବେଶୀ ଡର ଲାଗୁନଥିଲା? କେଉଁଦିନ ବେଶୀ ଡର ଲାଗିଲା? ଭାଇ ଭଳିଆ ଯାଇଥିଲେ କାଇଁ କହୁଛୁ? କ'ଣ ଇତୁ ଭଳିଆ ଯାଇଥିଲେ? ଭାଇ ଭଳିଆ ଯାଇଥିଲେ, କିଛି ସେଦିନ ବି ଡର ଲାଗୁନଥିବ? ସେଦିନ କ'ଣ ପାଇଁ ଡର ଲାଗୁଥିଲା? କାହା କ'ଣ ପଚାରିଥିଲେ ନା? ହଁ ତୁ କ'ଣ କହିଲୁ? ତତେ କ'ଣ ପଚାରିଲେ ଭାତରେ ଲୁଣ ପଡ଼େ ନା ନାହିଁ? ତୁ କହିଲୁ ସବୁ ଆସେ ମୋତେ ରୋଷେଇ କରୁ, ଆ ବିଷୟରେ ଆହୁରି ମ୍ୟାରେଜ୍ ବିଷୟରେ ଆପଣଙ୍କର ପଛରେ ବୁଝିବା, ଏ କାଳେ ରୋଷେଇରେ ବ୍ୟସ୍ତ ଅଛି ସେ ରୋଷେଇ କରୁ। ଆଉ ଇଏ ପିଲାକୁ ଦେଖନ୍ତି କି ଯେତେବେଳେ ଟିକେ ଖାଇବେ ନାହିଁ ପୁରୀ, ତମେ ଯେଉଁ ଛାଡ଼ିଥିଲେ ସେଇ ପୁରୀ ସାଙ୍ଗମାନେ। ମୋର ଭାତ ବସିଛି, କିଛି କୁଆଡ଼େ ହେବାକୁ ନାହିଁ। ବାବା ଏଠି ତ ପଢ଼ୁଛନ୍ତି, ଆମ ପୁଅକୁ ଦେଖନ୍ତୁ ଶୋଇଛି ନଙ୍ଗ ହୋଇଛି, ଉଠି ପଡ଼ିବ ଉଠି ପଡ଼ିବ। ଆଉ ମମି କୁଆଡ଼େ ଗଲେ? ଆମ ମମି ପିଲାମାନେ ଏଠି ପଢ଼ୁଛନ୍ତି ନା କ'ଣ? ସାଙ୍ଗମାନେ ଆମ ମମିକି ଦେଖନ୍ତୁ କ'ଣ ଆଣିଛନ୍ତି। ପିଆଜ କେତେ କେତେ କିଲୋକୁ? 3 କିଲୋକୁ ଛୋଟ ପିଆଜ ବଢ଼ିଆ ହେଇଛି ନା? ପିଆଜ ମମି ରଖି ସାରିଲେଣି ସକାଳୁ ସକାଳୁ। ସାଙ୍ଗମାନେ ଦେଖନ୍ତୁ ମମି ଚାଲିଲେ ଆମ ଜୁଲିଙ୍କ ପାଖକୁ, ତାର ରୋଷେଇ ଶୀଘ୍ର ସରିଯାଉଛି। ତ ସାଙ୍ଗମାନେ ମମିକି ପଚାରିବା, ମମି ଯେତେବେଳେ ତାକୁ ଦେଖିବାକୁ ଯାଇଥିଲେ ମାନେ କ'ଣ ଭାବିକି ଯାଇଥିଲେ? କ'ଣ ଭାବିକି କ'ଣ ଦେଖିବାକୁ ତ ଯାଇଥିଲୁ, ଭଲ ଲାଗିଲେ ହଁ କରିକି ଆସିବୁ ବୋଲି ଆଉ। ମାନେ ମାନେ ତଥାପି କ'ଣ ମାନେ ଭାବିଲେ ହଁ ମୁଁ ଆକୁ ବୋହୁ କରିକି ନେଇଯିବି ଭାବିଲେ ପୁରା ଫାଇନାଲ? ଆରେ ଫଟୋ ବା ଦେଖିଥିଲେ ନ ଦେଖିକି କ'ଣ? ଫଟୋ ଦେଖିଥିଲେ ପରା, ଫଟୋରେ ଭଲ ଲାଗିଲା ବୋଲି। ହଁ ତାର ଫଟୋରେ ଭଲ ଲାଗିଲା, ଫଟୋ ବି ଆଉ ରଖିକି ପଠା ହେଲା, ରଖିଦେଲା। ଇଏ ଇଏ କହୁଛି ଯେଉଁଦିନ ବାପା ବୋଉ ଯାଇଥିଲେ ସେଦିନ ଡର ଲାଗୁନଥିଲା, ଯେଉଁଦିନ ଭାଇ ବିରେ ଯାଇଥିଲେ ମୁଁ ବେଶୀ ଡର ଲାଗୁଥିଲା। ଡର ଲାଗିବ ଆଉ ଯାହା ହେଲେ ବି ଟିକେ ଅଚିହ୍ନା ଅଜଣା ଟିକେ ଇଏ ଲାଗିବନି। ଦେଖିଲୁ ଯେମିତି ଭଲ ଲାଗିଲା ସେଇଟା ହଁ କରିଦେଇକି ଆସିଲୁ। ତତେ କେମିତି, ତୁ ଆମ ଭିଡିଓ ଦେଖୁଟି, ତତେ କେମିତି ମାନେ ତତେ କେମିତି ଫିଲ୍ ହେଲା ମାନେ ଠାକୁର ଆସୁଛନ୍ତି ଦେଖିବାକୁ? ଭାଉଜ ଲିଟି ଫାଷ୍ଟ କହିଲେ ଆମେ ତମ ଭିଡିଓ ଦେଖୁଛୁ, ଫାଷ୍ଟ କହିଥିଲେ ସେ। ତାପରେ ଯେମିତି ଜାଣିଲେ ବନ୍ଧୁ ଘର ହେଇଗଲା ବୋଲି ଡେଲି ଦେଖିଲେ ସବୁବେଳେ ଆଉ। ମାନେ ତତେ କେମିତି ଲାଗିଲା? ଯାହା ହଉ ମାନେ ଭିଡିଓ ଭିଡିଓ ହଉଛି, ଖୁସି ଲାଗିଲା କି ଖରାପ ଲାଗିଲା? ତାକୁ ଭଲ ଲାଗିଥିଲା। କ'ଣ ରଖିଲେଣି ଫୋନ ଥିରେ? ମମି କ'ଣ ରଖୁଛ? ରସୁଣ ସବୁ ରଖି ପକା, ନଳୀ ରଖି ପକା, ପିଆଜ ରଖି ପକା, ରସୁଣ ରଖି ପକା। ଆରେ ଦିଦି ଆସ, ତମ ନ୍ୟୁ ଭାବି, ଆମେ ତ ପୁରୁଣା ଭାବି, ତମ ନ୍ୟୁ ଭାବି କେମିତି ଲାଗୁଛି? ଓଲ୍ଡ ଇଜ୍ ଗୋଲ୍ଡ। ଦେଖି ସାରିଲା ପରେ ପୁରା ମନ ହେଇଗଲା କରିବାକୁ ମନ ହେଲାନି କହିଲି। ଏଠିକି ଟିକେ ଆସୁନ, ଆସ ଟିକେ ମଦର ଇଣ୍ଡିଆ ଟିକେ ଏଠିକି ଆସ। କ'ଣ ସେଠି ବସି ପଡ଼ିଲ ଯେ? କିଛି କହିବନି, କହିପାରିବନି କାହିଁକି? ତମେ ସ୍ପିଚଲେସ୍ ହେଇଯାଇଛୁ କି? କହିପାରିବନି, କହି ଜାଣିବନି ନାଇଁ। ସେ ଅତି ବେଶୀ ଖୁସି ହେଇଯାଇଥିଲେ ତ ସେ କିଛି ସେଇଥିପାଇଁ କହିପାରୁନାହାନ୍ତି ନା ମମି? ସେ ନୁହଁ, ଆମ ମମି ପୁରା ଖୁସି ହେଇକି ତାଙ୍କୁ ପାଟିରୁ ବାହାରୁଛି ବଚନ, ତାଙ୍କୁ ମାଟିରୁ ଟୋଟାଲ ବଚନ। ନା ଆମେ ଫଟୋ ଦେଖିକି ବି ସମସ୍ତେ ରାଜି ହେଇଯାଇଥିଲେ। ଆ ପୂର୍ବରୁ ଦୁଇଟା ଫଟୋ ଆମକୁ ଜଣେ ଜଣେ ପଠେଇଥିଲେ, କେବେ ଭଲ ଲାଗୁନଥିଲା।
ମାନେ ଭଲ ଲାଗୁନଥିଲା ଝିଅମାନଙ୍କୁ କହିବା କଥା ନୁହଁ, ଭଲ ଲାଗୁନଥିଲା ମାନେ ଯୋଉ ପିଲାଠୁ ଟିକେ ହାଇଟ୍ରେ କମ୍ ହେଇଯାଉଥିଲେ ଟିକେ ମୋଟା ହେଇଯାଉଥିଲେ, ତାକୁ ଦେଖୁ ଦେଖୁ ପୁରା ବହୁତ ବହୁତ ଭଲ ଲାଗୁଥିଲା। ଫଟୋରେ ଦେଖିଥିଲୁ ନା ମାନେ ସେମିତି କହୁନୁ ଟିକେ କହୁନୁ, ତମର ଏପାଲ ଭୋଗ ମୁଁ ତୁମକୁ ନା ଆରେଞ୍ଜ ମ୍ୟାରେଜ ନାଇଁ କାଇଁ କହିପାରିବେନି, ଆମେ ତ ପୁଣି କହିଛୁ ମମ୍ମି କହୁଛନ୍ତି, ମମ୍ମି କହୁଛନ୍ତି ମୁଁ ଆମେ ପୁଣି ପୁଅଙ୍କର ମୋର କଥା ହଉ କେମିତି ଫ୍ୟାସିଲିଟି ବାଲା ଏଇଠି ଛିଡ଼ା ହେଇଛନ୍ତି। ହଁ କହିଦେ କହିଦେ ଆରେଞ୍ଜ ମ୍ୟାରେଜ କହିଦେଉନୁ, ଆରେଞ୍ଜ ମ୍ୟାରେଜ ଆରେଞ୍ଜ ହୋଇଛି ଲଭ କହିଦେ, ଆରେଞ୍ଜ ହୋଇଛି ଲଭ ହେଲା। ଓ ଆରେଞ୍ଜ ଆଗ ହେଲା ତାପରେ ଲଭ ପଚାରଟା ହେଇଯାଇଛି କଥାବାର୍ତ୍ତାରେ। ହଁ ସତ ତାଙ୍କର ଜଲ୍ଦି ଜଲ୍ଦି ମ୍ୟାରେଜ ହେଇଛି ନା। କଣ କହୁନ କହୁନ କୁହ ଟିକେ ମୋରାଣୀ କହ, ନାଇଁ କହୁ ତମେ କହୁନ, ତମେ କହ ତମ ଭାଇ ଦେଖିବେ ସେ କଥା ହଉ ତୁମ ପାଟିରେ ଶୋଇପଡ଼ିବ ହେଲେ ସତରେ ଗଳି ପଡ଼ିଥାନ୍ତେ ଯୋଉ ମନ୍ଦିର ପାଚେରୀରୁ ଥରେ ଟେ ଗଳି ପଇଲେ ତ ତୋ ଭାଇ କହୁଥିଲେ କଣ ଇଆଡ଼େ ଗଲା ଗଲା କଥା ହେଇଯାଉଛି ପାଖରୁ ଗଳି ପଡ଼ିଥାନ୍ତା। ହଁ ସତରେ ସେଦିନ ଗଳିଥାନ୍ତେ ତ ମଙ୍ଗନ ଦିନଟି ଦିଦି ମମିଟା କଣ ଧରୁଛନ୍ତି ବୁଟ ଭଜା, ବୁଟ ଭଜା ବି ରଖିସାରିଲେଣି ସାଙ୍ଗମାନେ। ଆଜି ସକାଳ ସକାଳେ ଆମର ବଢ଼ିଆ ଖାଇବାଟା ଅଛି, ସବୁବେଳେ ସମସ୍ତେ କହୁଛନ୍ତି ରୋଷେଇ ବିଷୟରେ କ'ଣ ପାଇଁ କରୁଛ, ରୋଷେଇ ବିଷୟରେ କହୁଛ କ'ଣ ପାଇଁ, ଆଉ କ'ଣ କରିବା ଆମର ସବୁବେଳେ ଆମେ ହେଉଛି ଖାଇବା ପ୍ରେମୀ, ଆମେ ହେଉଛି ଖାଇବା ପାଲଙ୍ଗପୁରୀକୁ ପୋଟଳ ତରକାରୀ ହେଇଥିଲା, ଅଲରେଡ଼ି ଖାଇବା ସରିଛି ଆଉ ଏବେ ନର୍ମାଲ ଖାଇବା ହେବ, ଭାତ ଡାଲି ଭଜା କାହିଁକି ନା ତେଲ ଜିନିଷଟା ଖିଆ ହେଇଛି ତ ବେଶୀ ମସଲା ମସଲି ଖାଇ ହେବନି, ଭଜା ହେବ ଶାଗ ଭଜା ହେବ। ମମି ଏଠି ବୁଟ ଭଜା ଧରିଲେଣି ଖୋଲିଲେଣି ଖାଇବା ପାଇଁ, ଆଉ ଚାଲନ୍ତୁ ମୋ ରୋଷେଇ ଷ୍ଟାର୍ଟ ହେଇନି ରୋଷେଇ କରିବି, ଏତିକିରେ ଭିଡ଼ିଓ ମୁଁ ଷ୍ଟପ୍ କରୁଛି, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ଜୟ ଜଗନ୍ନାଥ ରହୁଛୁ।